ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି, 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବୁନି 400-500 ଟଙ୍କାର ଖାଇକି ଆସିବୁ। କେମିତି କହିଲେ, ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ। ଆଚ୍ଛା ଠିକ୍ ଅଛି, ଆପଣ ମାନେ ବାଲିଯାତ୍ରା ବୁଲିଲେ ବୁଲିଲେ ସବୁ ଠିକ୍ଠାକ୍ ଅଛି ତ? ଆଚ୍ଛା କ'ଣ ସବୁ ଖାଇଲେ? ଚିକେନ ଖାଇଲେ? ଚିକେନ ବହୁ ରୋଷେଇ କରି ଶୋଇଛି ବାଲିଯାତ୍ରାରେ। ଆଚ୍ଛା ଗୋଟେ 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 ଆଚ୍ଛା ପିଲାଦିନ ବାଲିଯାତ୍ରା ମୁଁ ତ ଏବେ ଜାଣିନି, ଏବେ ମୁଁ ବହୁତ ଦିନରେ ବାଲିଯାତ୍ରା ବୁଲିନି। ପିଲାଦିନେ ଆପଣମାନେ ଦେଖିଥିବେ ବାଲିଯାତ୍ରାରେ 10 ଟଙ୍କିଆ ବନ୍ଧୁକ, 20 ଟଙ୍କିଆ କ୍ୟାମେରା, ଏଗୁଡ଼ା ସବୁ ୟୁଜ୍ କରିଛନ୍ତି ନା ନାହିଁ ପିଲାବେଳେ ୟୁଜ୍ କରିଛନ୍ତି? 20 ଟଙ୍କିଆ କ୍ୟାମେରା କଥାରେ ମାନେ ମନେ ପଡ଼ିଲା, 20 ଟଙ୍କିଆ କ୍ୟାମେରା ମୋର ପିଲାଦିନ ଯେତେବେଳେ ମୁଁ ଯାଇଥିଲି, 20 ଟଙ୍କିଆ କ୍ୟାମେରା, 20 ଟଙ୍କାର କ୍ୟାମେରା ଚିଲଉଥିଲା କ୍ୟାମେରା ବାଲା ଦୋକାନୀ। ମୁଁ କହିଲା 20 ଟଙ୍କାର କ୍ୟାମେରା 8 ଟଙ୍କା କେତେ ସସ୍ତା ହବ, ଗୋଟେ କିଣି ଆଇଲି। ମୋ ସାଙ୍ଗ ମୋତେ କହିଲା, କହିଲା ଏଇଟା 20 ଟଙ୍କାର। ମୁଁ କହିଲି ଦେଖ ଭାଇ, 20 ଟଙ୍କାର ଗୋଟେ କ୍ୟାମେରା କିଣିଥିଲି ନା, 20 ଟଙ୍କାରେ ଉଠେଇଲୁ ଫଟୋ ଉଠେଇଲୁ। ସିଏ କ୍ୟାମେରା ଆପଣ ଦେଖିବେ ଟିପ୍ ଟିପ୍ କରିବେ, ବାଘଟେ ହରିଣଟେ ଭାଲୁଟେ କୁକୁରଟେ ଏତିକି ବାହାରିବ, ଆଉ କିଛି ବାହାରିବନି। ଏ ବାପାରେ ଉଠିଲେ ସେ ବାହାରିବ, ବୋଉର ଉଠିଲେ ସେ ବାହାରିବ, ଯାହାର ଉଠାଅ ବାଘଟେ ହରିଣଟେ କୁକୁରଟେ 3-4 ପଶୁପକ୍ଷୀ ଥିବେ। ଆଚ୍ଛା ଏମିତି କ୍ୟାମେରା ଦେଖିଛନ୍ତି ନା ନାହିଁ 20 ଟଙ୍କିଆ? ସେମିତିଆ କ୍ୟାମେରା ଗୋଟେ କିଣିଥିଲି ମୁଁ, ସାଙ୍ଗ ପାଖକୁ କହିଲି ମୁଁ ଗୋଟେ 20 ଟଙ୍କିଆ କ୍ୟାମେରା କିଣିଛି ନା। ଆଚ୍ଛା 20 ଟଙ୍କାର କ୍ୟାମେରା, ହଉ ଉଠେଇଲି ଉଠେଇଲି, ଗୋଟେ ଫଟୋ ଉଠେଇଲୁ, ଗୋଟେ ଫଟୋଟେ ମାରିଦେଲି ମାରିଦେଲି, ବିଶ୍ୱାସ କରିବି ସାଙ୍ଗେ ସାଙ୍ଗେ ଗୋଟେ ଅଣ୍ଡିରା କୁକୁର ବାହାରି ପଡ଼ିଲା। ମୁଁ କହିଲି ସାଙ୍ଗ ତୁ ତ ରିଅଲରେ ଭଲ ଦେଖାଯାଉଛୁ, ଥିବ ଗୋଟେ ମାଇ କୁକୁର ଅଣ୍ଡିରା କୁକୁର ମିଶା ଗୋଟେ ଦେଖାଯାଉଛୁ ନା, ଏମିତି କ'ଣ ହେଲା? ତୁ ଠାଲ ତୋର ଗୋଟେ ଉଠାଏ, ବିଶ୍ୱାସ କରିବୁନି ମୋର ଗୋଟେ ମାରିଦେଲା, ଗୋଟେ ବୁଢ଼ା କ୍ୟାମେରା କାଳ ବାହାରି ପଡ଼ିଲା। ଆଚ୍ଛା ଚନ୍ଦନ ଭାଇ, ଯାହା ମୁଁ ଦେଖୁଛି ଯେ ଭାଇଙ୍କର ଭିଡ଼ିଓ ମୁଁ ବହୁତ ଦେଖେ, ଆପଣମାନେ ସମସ୍ତେ ଦେଖନ୍ତି ତ? ସେଇ ଖୁସିରେ ମୋବାଇଲଟା ଅନ୍ କରିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇଙ୍କ ଚ୍ୟାନେଲ, ଟିକେ ଆଉ ଥରେ କହିଦିଅନ୍ତୁ। ମୁଁ ପଳେଇଲି କୋଉଠି କହିଲେ ଦୋକାନକୁ, ନା 20 ଟଙ୍କାରେ ତତେ କ'ଣ ସୋନି ଆଲଫା କ୍ୟାମେରା ଦେବି? ଆଉ ପିଲାଦିନେ ବାଲିଯାତ୍ରା, ଯେହେତୁ ବାଲିଯାତ୍ରା ଆଜି ଚାଲିଛି, ବାଲିଯାତ୍ରା ବିଷୟରେ ମୁଁ କହିବାକୁ ବେଶୀ ପସନ୍ଦ କରିବି। ମୋ ଭଳିଆ ତୁ ଠିଆ ହବୁ କହିବୁ ନା ବସି ପଡ଼ିବୁ? ନା ନା ମୁଁ ଠିଆ ହେବି, ମୁଁ ଚାଲିଛି ବୁଲୁଛି, ଲୋକ ଏମିତି ଏଣ୍ଟରଟେନ୍ ହେଉଛନ୍ତି। ରେଡ଼ି? ଠିକ୍ ଅଛି, ବାଲିଯାତ୍ରାରେ ଆଉ ଗୋଟେ କଥା ଦେଖିବେ, ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି, 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବୁନି 400-500 ଟଙ୍କାର ଖାଇକି ଆସିବୁ। କେମିତି କହିଲେ, ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ। କେମିତି କହିଲେ, ଟୋଟାଲ ଆମେ ତଳେ ଗୁପଚୁପ ଚାଟ ଦୋକାନରେ ପଶିବୁ, ଏତେ କନଫିଡେନ୍ସରେ ପଶିବୁ ଯେମିତି ଆମ ବାପା ଦୋକାନ, ଆଉ ଖାଇସାରି ଏମିତି ବାହାରିବୁ ପଇସା ଦେଲା ବେଳକୁ ଯେମିତି ଆମେ ଗୋଟେ ପ୍ରଫେସନାଲ ଚୋର। ଟୋଟାଲ ଘରୁ 20 ଟଙ୍କା ନେଇକି ଯାଇଥିବୁ, ଖାଇଲା ବେଳକୁ ପେଟ୍ରୋଲ ଅଢ଼େଇ 400-500 ଟଙ୍କାର ଖାଇକି ଆସୁଛନ୍ତି। କିନ୍ତୁ ଆପଣମାନେ ସେମିତି କରନ୍ତୁନି, ଆପଣମାନେ ସେମିତି କଲେ ଫସିଯିବେ। ଥରେ ମୁଁ ଖାଇକିରି ମାନେ ତଳ ବାଟ ଦେଇ ବାହାରି ପଳାଉଥିଲି, ଗୋଟେ ଲୋକଙ୍କର ତାକୁ ଧରି ପଡ଼ିଲା, ଗୋଟେ ଲୋକ ବିଶ୍ୱାସ କରିବି ଧରି ପକେଇଲା ମୋତେ, କହିଲା ରେ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ତଳପଟେ ଯାଉଥିଲି, ତମେ କିଏ ଧରି ପକେଇଲ? ନା ତଳପଟେ ଖସୁଥିବା ଲୋକଙ୍କ ପାଇଁ ଆମେ ଏପଟେ ତଳପଟେ ଯାଉଛୁ। ମୁଁ କହିଲା ତମେ କି ଆଳୁ ଛେଲୁଛ, ଆଳୁ ଚୋପା ଚାଲୁଛ? ନା ଆଳୁ ଚୋପା ଛେଲୁଛି, ଏବେ ତେତେ ଧରି ପକେଇଲେ ତୋ ପିଠିରୁ ଚୋପା ଛେଲୁ। ଆଉ ଗୋଟେ କଥା, ବଢ଼ିଆ କଥାଟେ, ବାଲିଯାତ୍ରାରେ ମୋର ପିଲାଦିନେ ମୋ କଲେଜ ଟାଇମ୍ରେ, ସ୍କୁଲ କଲେଜ ଟାଇମ୍ରେ ଗୋଟେ ସୁନ୍ଦରୀ ଝିଅଟେ ଦେଖା ହେଲା। ଝିଅ କଥା କହିଲେ ତୋ କଥା କ'ଣ ହଉଛନ୍ତି ଦେଖ, ହେ ଭଗବାନ, ସୁନ୍ଦରୀ ଝିଅଟେ ଦେଖା ହେଲା। କଥାଟି ଆଗକୁ ବଢ଼େଇବା, ସୁନ୍ଦରୀ ଝିଅଟେ ଦେଖା ହେଲା। ମୁଁ କହିଲି କଥାଟି ଟିକେ ଆଗକୁ ବଢ଼େଇବା ଦରକାର, କଥାଟି ଟିକେ ଆଗକୁ ବଢ଼େଇବା ଦରକାର। ମୁଁ ପହଞ୍ଚିଗଲି, ମୁଁ ଟିକେ ଅଳ୍ପ କରି ଆଖିଟା ମାରିଦେଲି, ଆଖିଟା ମାରିଦେଲି, ଆଉ ସିଆରି ନୁହଁ ନିଆଳି ଛେନା, ନିଆଳି ଛେନା। ଆଚ୍ଛା ଟୋଟାଲ ଗୀତ ଆଡ଼କୁ ଯିବା କି? ଏଇଟାକୁ ସାରିଦେଇ ଯିବା, ମୁଁ ଆଖି ମାରିଦେଲି,
ବିଶ୍ୱାସ କରିବେନି, ସେପଟୁ ସିଏ ବି ହାଲକା ଇସାରା ଦେଲା। ମୁଁ କହିଲି ଟେଷ୍ଟର ଜଳୁଛି ମାନେ କରେଣ୍ଟ ଅଛି। ଜଗତସିଂହପୁର ଟଙ୍କା ଯଦି କଥା ନ ଧରିପାରିବ, ଆରେ ଟେଷ୍ଟର ଜଳୁଛି ମାନେ ରେଡି। ଥ୍ୟାଙ୍କ ୟୁ। ମୁଁ ସବୁ କଣ କଲି, ମୁଁ ଆଉ ଡରିଲା ପିଲା ତ ମୁଁ ନମ୍ବରଟା ମାଗିଦେଲି। ମୁଁ ତାଙ୍କ ନମ୍ବରଟା ଟିକେ ଦିଅ ନା, କ୍ଷମା କରିବେ। କଲେଜ ଟାଇମ୍ରେ ମୋର ଗୋଟେ ଲଫଡ଼ା ହେଇଥିଲା, ଘରେ ଆମର ମୋବାଇଲ ଦିଅନ୍ତିନି। ମୁଁ କହିଲି ହାତରେ ଯେଉଁ ମୋବାଇଲଟା ଧରିଛ ତା ସେଇଟା ମୋ ମାମୁଁ ଦେଇଛନ୍ତି। ମୁଁ କହିଲି ମାମୁଁ କ'ଣ ସିମ୍ ନେଇ ନା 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 ସିମ୍ ଆମ ଘର ଲୋକ ଦେଇଛି। ଘର ଲୋକ ମୋବାଇଲ ଦେଉନାହାନ୍ତି, ଘର ଲୋକ କିନ୍ତୁ ମାମୁଁ ମୋବାଇଲ ଦେଲା ପରେ ସିମ୍ ଦେଇଦେବୁ। ମୁଁ କହିଲି ତାହେଲେ ନମ୍ବରଟା ଦେଇଦିଅ ନା, ନମ୍ବର ନମ୍ବର କିଛି ନାହିଁ। ମୁଁ କହିଲି ତମ କଲେଜରେ ତୋ ପଛରେ ଯେଉଁ ଦୋକାନୀ ପଡ଼ିଥିଲା ସେ କ'ଣ ନା ଟିକେ ଛାଡ଼ିଛ, ତାରି ଫୋନ ହେଇଛି। ମାନେ ଆଜିକାଲି ଆପଣ ବିଶ୍ୱାସ କରନ୍ତୁ, ବାଲିଯାତ୍ରା ଦେଖିବାକୁ ଆସନ୍ତୁ, ଦରକାର ପଡ଼ିଲେ ବାଲିଯାତ୍ରା ବାଲିକି ଦେଖିବାକୁ ଆସନ୍ତୁ, କିନ୍ତୁ ଝିଅ ପିଲାମାନଙ୍କୁ କେବେ ଦେଖିବାକୁ ଆସନ୍ତୁ, ଫସିଯିବେ। ଚନ୍ଦନ ଭାଇ, ତମେ ଯଦି ଝିଅ ଏଇ ଭଳିଆ ଦେଖିଥିବ ତାହେଲେ ଫସିଯିବ। ଆଚ୍ଛା ଏବେ ଏବେ ଗୀତ ଆଡ଼କୁ ଟିକେ ଯିବା। ମୋ ଭାଇମାନେ ବହୁତ ସୁନ୍ଦର ଗୀତ ଗାଇଲେ, ମୁଁ ତ ଗୀତ ଗାଇପାରେନି, କିନ୍ତୁ ଗୀତକୁ ଭଲ ବିଶ୍ଳେଷଣ କରିବାରେ ଆରମ୍ଭ କରିବା। ଏପଟୁ ଭାଇ ଟିକେ ଆରମ୍ଭ କରିବା। ଗୋଟେ ଗୀତ ଥିଲା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଛୁଇଁବା ମନା, ଛୁଇଁବା ମନା, ଛୁଇଁଲେ ତ ଖାଇବ ନା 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 ହତ ଲଗାନା। ମୋ ସରଳ ସାଙ୍ଗଟି କିଛି ବୁଝିପାରିଲାନି, ପଚାରିଦେଲା, କହିଲା ଭାଇ ଗୀତର ଅର୍ଥ କ'ଣ। ମୁଁ କହିଲି ବାବୁ ଏତେ ସୁନ୍ଦର ଗୀତ ତୁ ଜାଣିପାରୁ ନା କ'ଣ, ମୁଁ ଟିକେ ବୁଝା। ମୁଁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ ଆରମ୍ଭ କଲି, ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କହିବାକୁ ଚାହୁଁଛନ୍ତି ନିଆଳି ଛେନାଟି ନରମ, ବାକି ଯୋଉଠୁ ଛେନା ଆଣିବ ଟାଣ କରିବ। ଗରମ ଗରମ ଛୁଇଁବ ମନା, ତାମାନେ କବି ଏଠି କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, କହୁଛନ୍ତି ଗରମ ଗରମ ଛୁଇଁବ ମନା, ତାମାନେ ସେଠି କିଏ ଗୋଟେ ଦୁଷ୍ଟ ପିଲା ଠିଆ ହେଇଛି, ସେ ଛେନାକୁ ବାରମ୍ବାର ଛୁଉଁଛି, ସେ ଛେନାକୁ ବାରମ୍ବାର ଛୁଉଁଛି। କବି ସେଠି ପାଟି କରି ମନା କରନ୍ତି କି ନା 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 ହାତ ଲଗା। ଆଉ ଗୋଟେ ଗୀତ ଥିଲା, ଆଉ ଗୋଟେ ଗୀତ ଥିଲା, କିଏ ନେଇଗଲା ମୋ ହଳଦୀ ଗିନା, କିଏ ନେଇଗଲା ମୋ ହଳଦୀ ଗିନା। ଆଚ୍ଛା ମୋ କହିବା କଥା ତ, ଗିନାଟି ଯଦି କିଏ ନେଇଯାଇଛି, ଗିନାଟି କେତେ ଟଙ୍କା, ଗିନାଟି କେତେ ଟଙ୍କା, ଦଶ ବାର ଟଙ୍କାର କଥା, ଦଶ ବାର ଟଙ୍କାର କଥା। ଆରେ ଭାଇ ତୁ ଗୋଟେ ନୂଆ ଗିନା କିଣି ଆଣେ, ତାପରେ ଟିଭିରେ ଆସି ଏତେ ହଲାଉଲା, ଟିଭିରେ ଆସି ଏତେ ହଲାଉଲା। ଆଉ ଗୋଟେ ଗୀତ ଥିଲା, ରାତି ସାରା ବାର୍ ଲାଇଟ୍ ଧୁକୁ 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 ଧୁକୁ, କିନ୍ତୁ ତୁ ଏତେ ଥର ମନା କଲେ ଏ ଲାଇଟ୍ଟା ବନ୍ଦ କର, ଏଠି ଧୁକୁ ଧୁକୁ ନାହିଁ, ଟୋଟାଲ୍ ଜଳିକି ରଖୁ। ରାତି ସାରା ବାର୍ ଲାଇଟ୍ ଧୁକୁ ଧୁକୁ ଧୁକୁ, ମୋ କହିବା କଥା ରାତି ସାରା ବାର୍ ଲାଇଟ୍ ଯଦି ଧୁକୁ ଧୁକୁ ହେଉଛି, ସୁଇଚ୍ଟା ବନ୍ଦ କରିଦିଅ, ସୁଇଚ୍ଟା ବନ୍ଦ କରିଦିଅ, ବଲ୍ ପଡ଼ିଯିବ। ଥ୍ୟାଙ୍କ ୟୁ ସୋ ମଚ୍। ଆପଣ ଏତେ କ'ଣ ବୋଲି ଆଉ କ'ଣ କହିବି, ନିହାତି ନିହାତି ଯେତେବେଳେ ପ୍ରେମ ଉପରେ କଥା ଉଠୁଛି ମୁଁ ବୋଧେ କହିବି, ପ୍ରେମ ଉପରେ କହିବି। ଟଙ୍କା ମାନେ ରେଡି ତ ଭାଇ, ଜଣ କହିଲା ପାଞ୍ଚ ଜଣ ହବ ହୁଅନ୍ତି, ସମସ୍ତେ ଅଛନ୍ତି। ଆଜ୍ଞା ଆପଣ ମୋ ଭଳିଆ ପୁରା ମାଣ୍ଡୁଛ ଆଉ ନାଇଁ ନାଇଁ ନାଇଁ, ଏ ଭଗବାନ ଘରେ ସ୍ତ୍ରୀ ଅଛି, ମୁଁ କାହିଁ ମାଣ୍ଡୁ ଛଣ୍ଡେବି, କ'ଣ ଝାଡୁ ବାହାର ଖାଇବି ନା କ'ଣ। ଆଜ୍ଞା ରେଡି, ପ୍ରେମ ଉପରେ କଥା ଉଠୁଛି ମୁଁ ବୋଧେ କହିବି, ବାଲିଯାତ୍ରାରେ ବୁଲୁବୁଲ ବାଲିଯାତ୍ରା ଉପରେ କହିବି, ବାଲିଯାତ୍ରାରେ ବୁଲୁଥିଲି ମୁଁ ବି ଭାରି, ଅବଶ୍ୟ ଘରେ ସ୍ତ୍ରୀଟି ଅଛି କିନ୍ତୁ ପ୍ରେମ ପାଇଁ କିଏ ଆକୁଳ ନ ହବ ଭାଇ, ଆକୁଳ ନୁହ ପ୍ରେମ ପାଇଁ ସମସ୍ତେ ଆକୁଳ। ମୁଁ ଖୋଜୁ ଖୋଜୁ ବିଶ୍ୱାସ କରୁ ଗୋଟେ ସୁନ୍ଦର ଝିଅ ଦେଖିଲି, ମୁଁ କହିଲି ନା ଏଇ ଫାଇନାଲ, ଏଇ ଫୁଲ ହିଁ ଫାଇନାଲ, ଅନୁ ଅନୁ ଆଗରେ ଅନେଇଦେଲା ବେଳକୁ ପୋଷ୍ଟର ମରାଯାଇଛି ପ୍ରେମ ପାଇଁ ମୁହଁ ଭାରତ। ମୁଁ କହିଲି ମୋର ପ୍ରେମ ଭାବ କି ଦୋକାନ ମୁଁ ଘରକୁ ଯାଉ, ପ୍ରେମ ପାଇଁ ମୁହଁ ଭାରତ କିଏ କରିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ସମୟ ବହୁତ ହେଇଗଲାଣି, ଆମମାନଙ୍କୁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭାଇ। ତମ ଚୁଟିରେ ଆମ ଟୋକା ମାନେ ପାଗଳ ହେଇଗଲେଣି, କାଲିକି ଡୁପ୍ଲିକେଟ୍ ଚୁଟି ଲଗେଇକି ବୁଲିବେ ମୁଁ ଜାଣିଛି। ଭାଇଙ୍କୁ ଭାଇ ମୁଁ ମୋ ପିଲାଦିନ ବାଲିଯାତ୍ରା କଥା କହୁଛି, 20 ଟଙ୍କା ନେଇ ଆମେ ଯିବୁ, ବିଶ୍ୱାସ କରିବୁନି 450 ଟଙ୍କାର ଖାଇକି ଆସିବୁ। କେମିତି କହିଲେ, ମୁଁ ଜାଣିଛି ଜଗତସିଂହପୁରିଆ ଲୋକ ଆପଣ ବହୁତ ବୁଦ୍ଧିମାନ ଲୋକ, ବହୁତ ଚାଲାକ ଲୋକ, କେମିତି କହିଲେ ଟୋଟାଲ ଆମେ ତଳେ ଗୁପ୍ଚୁପ୍ ଚା ଦୋକାନରେ ପଶିବୁ, ଏତେ କନଫିଡେନ୍ସରେ ପଶିବୁ ଯେମିତି ଆମ ବାପା ଦୋକାନ, ଆଉ ଖାଇସାରି ଏମିତି ବାହାରିବୁ
ପଇସା ଦେଲା ବେଳକୁ ଆମେ ଗୋଟେ ପ୍ରଫେସନାଲ ଚୋର, ଟୋଟାଲ ଘରୁ 20 ଟଙ୍କା ନେଇକି ଯାଇଥିଲୁ, ଖାଇଲା ବେଳକୁ ପେଟ୍ରୋଲ ଅଢ଼େଇ 400-500 ଟଙ୍କାର ଖାଇ ଆସୁଛନ୍ତି। କିନ୍ତୁ ଆପଣ ମାନେ ସେମିତି କରନ୍ତୁନି, ଆପଣମାନେ ସେମିତି କଲେ ଫସିଯିବେ। ଥରେ ମୁଁ ଖାଇକିରି ମାନେ ତଳ ବାଟ ଦେଇ ବାହାରି ପଳାଉଥିଲି, ଗୋଟେ ଲୋକଙ୍କର ତାଙ୍କ ଧରି ପଡ଼ିଲା, ଗୋଟେ ଲୋକ ବିଶ୍ୱାସ କରିବି ଧରି ପକେଇଲା ମୋତେ, କହିଲା ରେ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ତଳପଟେ ଯାଉଥିଲି, ତମେ କିଏ ଧରି ପକେଇଲ? ନା ତଳପଟେ ଖସୁଥିବା ଲୋକଙ୍କ ପାଇଁ ଆମେ ଏପଟେ ତଳପଟେ ଜଗିଛୁ। ମୁଁ କହିଲା ତମେ କିଏ ଆଳୁ ଛେଳୁଛ? ଆଳୁରୁ ଚୋପା ଚାଲୁଛ? ନା ଆଳୁ ଚୋପା ଛେଳୁଛି, ଏବେ କେତେ ଧରି ପକେଇଲେ ତ ପିଠିରୁ ଚୋପା ଛେଳୁ। ଆଉ ଗୋଟେ କଥା, ବଢ଼ିଆ କଥାଟେ, ବାଲିଯାତ୍ରାରେ ମୋର ପିଲାଦିନେ ମୋ କଲେଜ ଟାଇମ୍ରେ, ସ୍କୁଲ କଲେଜ ଟାଇମ୍ରେ ଗୋଟେ ସୁନ୍ଦରୀ ଝିଅଟେ ଦେଖା ହେଲା। ଝିଅ କଥା କହିଲେ ତୋ କଥା କଣ ହଉଛନ୍ତି ଦେଖ, ହେ ଭଗବାନ, ସୁନ୍ଦରୀ ଝିଅଟେ ଦେଖା ହେଲା। କଥାଟି ଆଗକୁ ବଢ଼େଇବା, ସୁନ୍ଦରୀ ଝିଅଟେ ଦେଖା ହେଲା। ମୁଁ କହିଲି କଥାଟି ଟିକେ ଆଗକୁ ବଢ଼େଇବା ଦରକାର, କଥାଟି ଟିକେ ଆଗକୁ ବଢ଼େଇବା ଦରକାର। ମୁଁ ପହଞ୍ଚିଗଲି, ମୁଁ ଟିକେ ଅଳ୍ପ କରି ଆଖିଟା ମାରିଦେଲି, ଆଖିଟା ମାରିଦେଲି, ଆଉ ସିଆଳି ନୁହଁ ନିଆଳି ଛେନା, ନିଆଳି ଛେନା। ଆଚ୍ଛା ଟୋଟାଲ ଗୀତ ଆଡ଼କୁ ଯିବା କି? ଏଇଟାକୁ ସାରି ଦେଇଯିବା, ଏଇଟାକୁ ସାରି ଦେଇଯିବା। ମୁଁ ଆଖି ମାରିଦେଲି, ବିଶ୍ୱାସ କରିବେନି, ସେପଟୁ ସିଏ ବି ହାଲକା ଇସାରା ଦେଲା। ମୁଁ କହିଲି ଟେଷ୍ଟର ଜଳୁଛି ମାନେ କରେଣ୍ଟ ଅଛି, ଜଗତସିଂହପୁରିଆ ଟଙ୍କା ଯଦି କଥା ନ ଧରିପାରିବ, ଆରେ ଟେଷ୍ଟର ଜଳୁଛି ମାନେ ରେଡି, ଥ୍ୟାଙ୍କ ୟୁ। ମୁଁ ସବୁ କଣ କଲି, ମୁଁ ଆଉ ଡରିଲା ପିଲା ତ, ମୁଁ ନମ୍ବରଟା ମାଗିଦେଲି, ମୁଁ ତାଙ୍କ ନମ୍ବରଟା ଟିକେ ଦିଅ ନା କ୍ଷମା କରିବେ। କଲେଜ ଟାଇମ୍ରେ ମୋର ଗୋଟେ ଲଫଡ଼ା ହେଇଥିଲା, ଘରେ ଆମର ମୋବାଇଲ ଦିଅନ୍ତି ନାହିଁ। ମୁଁ କହିଲି ହାତରେ ଯେଉଁ ମୋବାଇଲଟା ଧରିଛ ତା ସେଇଟା ମୋ ମାମୁଁ ଦେଇଛନ୍ତି। ମୁଁ କହିଲି ମାମୁଁ କ'ଣ ସିମ୍ ନେଇ ନା? ନା ସିମ୍ ଆମ ଘର ଲୋକ ଦେଇ, ଘର ଲୋକ ମୋବାଇଲ ଦେଉନାହାନ୍ତି, ଘର ଲୋକ କିନ୍ତୁ ମାମୁଁ ମୋବାଇଲ ଦେଲା ପରେ ସିମ୍ ଦେଇଦେବୁ। ମୁଁ କହିଲି ତା ନମ୍ବରଟା ଦେଇଦିଅ। ନା ନମ୍ବର ଫମ୍ବର କିଛି ନାହିଁ। ମୁଁ କହିଲି ତମ କଲେଜରେ ତ ପଥର ଯେଉଁ ଟଙ୍କାଟି ପଡ଼ିଥିଲା ସେ କ'ଣ ନା ଟିକେ ସାଇଡ଼ ହେଇଛ, ତାରି ଫୋନ ହେଇଛି। ମାନେ ଆଜିକାଲି ଆପଣ ବିଶ୍ୱାସ କରନ୍ତୁ, ବାଲିଯାତ୍ରା ଦେଖିବାକୁ ଆସନ୍ତୁ, ଦରକାର ପଡ଼ିଲେ ବାଲିଯାତ୍ରା ବାଲିକି ଦେଖିବାକୁ ଆସନ୍ତୁ, କିନ୍ତୁ ଝିଅ ପିଲାମାନଙ୍କୁ କେବେ ଦେଖିବାକୁ ଆସନ୍ତୁ, ଫସିଯିବେ। ଚନ୍ଦନ ଭାଇ, ତମେ ଯଦି ଝିଅ ଏଇଭଳିଆ ଦେଖିଥିବ ତାହେଲେ ଫସିଯିବ। ଆଚ୍ଛା ଏବେ ଏବେ ଗୀତ ଆଡ଼କୁ ଟିକେ ଯିବା। ମୋ ଭାଇମାନେ ବହୁତ ସୁନ୍ଦର ଗୀତ ଗାଇଲେ, ମୁଁ ତ ଗୀତ ଗାଇପାରେନି, କିନ୍ତୁ ଗୀତକୁ ଭଲ ବିଶ୍ଳେଷଣ କରିବାରେ ଆରମ୍ଭ କରିବା। ଏପୁଟ ଭାଇ ଟିକେ ଆରମ୍ଭ କରିବା। ଗୋଟେ ଗୀତ ଥିଲା, ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା, ଖୁଇବା ମନା, ଖୁଇଲେ ତ ଖାଇବା। ମୋ ସରଳ ସାଙ୍ଗଟି କିଛି ବୁଝିପାରିଲାନି, ପଚାରିଦେଲା, କହିଲା ଭାଇ ଗୀତର ଅର୍ଥ କ'ଣ? ମୁଁ କହିଲି ବାବୁ ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ ନା କ'ଣ ହଉଛି ଟିକେ ବୁଝା। ମୁଁ ସାଙ୍ଗେ ସାଙ୍ଗେ ବିଶ୍ଳେଷଣ ଆରମ୍ଭ କଲି, ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କହିବାକୁ ଚାହୁଁଛନ୍ତି ନିଆଳି ଛେନାଟି ନରମ, ବାକି ଯୋଉଠୁ ଛେନା ଆଣିବ ଟାଣ କରିବ, ଗରମ ଗରମ ଛୁଇଁବା ମନା। ତାମାନେ କବି ଏଠି କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍ତି, କହୁଛନ୍ତି ଗରମ ଗରମ ଛୁଇଁବା ମନା। ତାମାନେ ସେଠି କିଏ ଗୋଟେ ଦୁଷ୍ଟ ପିଲା ଠିଆ ହେଇଛି, ସେ ଛେନାକୁ ବାରମ୍ବାର ଛୁଉଛି, କବି ସେଠି ପାଟି କରି ମନା କରନ୍ତି କି ନା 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 ହାତ ଲଗା। ଆଉ ଗୋଟେ ଗୀତ ଥିଲା, ଆଉ ଗୋଟେ ଗୀତ ଥିଲା, କିଏ ନେଇଗଲା ମୋ ହଳଦୀ ଗିନା, କିଏ ନେଇଗଲା ମୋ ହଳଦୀ ଗିନା। ଆଚ୍ଛା ମୋ କହିବା କଥା, ତ ଗିନାଟି ଯଦି କିଏ ନେଇଯାଇଛି, ଗିନାଟି କେତେ ଟଙ୍କା? ଗିନାଟି କେତେ ଟଙ୍କା? 10-12 ଟଙ୍କାର କଥା, 10-12 ଟଙ୍କାର କଥା। ଆରେ ଭାଇ ତୁ ଗୋଟେ ନୂଆ ଗିନା କିଛି ଆଣେ, ତାପରେ ଟିଭିରେ ଆସି ଏତେ ହଲାଉଲା, ଟିଭିରେ ଆସି ଏତେ ହଲାଉଲା। ଆଉ ଗୋଟେ ଗୀତ ଥିଲା, ରାତି ସାରା ବାର୍ ଲାଇଟ୍ ଧୁକୁ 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 ଧୁକୁ, କିନ୍ତୁ ମୁଁ ଏତେ ଥର ମନା କଲେ ଏ ଲାଇଟ୍ଟା ବନ୍ଦ କର, ଏଠି ଧୁକୁ ଧୁକୁ ନାହିଁ, ଟୋଟାଲ ଜଳିକି ରଖୁ। ରାତି ସାରା ବାର୍ ଲାଇଟ୍ ଧୁକୁ ଧୁକୁ ଧୁକୁ, ମୋ କହିବା କଥା, ରାତି ସାରା ବାର୍ ଲାଇଟ୍ ଯଦି ଧୁକୁ ଧୁକୁ ହେଉଛି, ସୁଇଚ୍ଟା ବନ୍ଦ କରିଦିଅ, ସୁଇଚ୍ଟା ବନ୍ଦ କରିଦିଅ, ବଲ୍ ପଡ଼ିଯିବ। ଥ୍ୟାଙ୍କ ୟୁ ସୋ ମଚ୍। ଆପଣ ଏତେ କୋଉ ଭଳି ଆଉ କ'ଣ କହିବୁ? ଡାଇଲଗ୍
ନିହାତି ନିହାତି ଯେତେବେଳେ ପ୍ରେମ ଉପରେ କଥା ଉଠୁଛି ମୁଁ ବୋଧେ କହିବି ପ୍ରେମ ଉପରେ କହିବି ଟକା ମାନେ ରେଡ଼ି ତ ଇଏ ଭାଇ ଜଣଙ୍କୁ କହିଲା ବେଳେ ପାଞ୍ଚ ଜଣ ହବନି ସମସ୍ତେ ମୋ ଭଳିଆ ପୁରା ମାଡୁ ଛାଉଣ୍ଡ ନାଇଁ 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 ଏ ଭଗବାନ ଘରେ ସ୍ତ୍ରୀ ଅଛି ମୁଁ କାଇଁ ମାଣ୍ଡୁ ଛାଡ଼ିବି କଣ ଝାଡୁ ବାହାର ଖାଇବି ନା କଣ ଆଜ୍ଞା ରେଡ଼ି ପ୍ରେମ ଉପରେ କଥା ଉଠୁଛି ମୁଁ ବୋଧେ କହିବି ବାଲିଯାତ୍ରାରେ ବୁଲୁବୁଲ ବାଲିଯାତ୍ରା ଉପରେ କହିବି ବାଲିଯାତ୍ରାରେ ବୁଲୁଥିଲି ମୁଁ ବି ଭାବି ଅବଶ୍ୟ ଘରେ ସ୍ତ୍ରୀ ଟିକେ ଅଛି କିନ୍ତୁ ପ୍ରେମ ପାଇଁ କିଏ ଆକୁଳ ନ ହବ ଭାଇ ଆକୁଳ ନୁହ ପ୍ରେମ ପାଇଁ ସମସ୍ତେ ଆକୁଳ ମୁଁ ଖୋଜୁ ଖୋଜୁ ବିଶ୍ୱାସ କରୁ ଗୋଟେ ସୁନ୍ଦର ଝିଅ ଦେଖିଲି ମୁଁ କହିଲି ନା ଏଇ ଫାଇନାଲ ଏଇ ଫୁଲ ହିଁ ଫାଇନାଲ ଅନୁ ଅନୁ ଆଗରେ ଅନେଇଦେଲା ବେଳକୁ ପୋଷ୍ଟର ମରା ହେଇଛି ପ୍ରେମ ପାଇଁ ମୁହ ଭାରତ ମୁଁ କହିଲି ମୋର ପ୍ରେମ ଭାବ କିଏ ଦରକାର ନାହିଁ ମୁଁ ଘରକୁ ଯାଉ ପ୍ରେମ ପାଇଁ ମୁହ ଭାରତ କିଏ କରିବ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଏବେ ସମୟ ବହୁତ ହେଇଗଲାଣି ଆମମାନଙ୍କୁ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଭେରି ମଚ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଭାଇ ତମ ଚୁଟିରେ ଆମ ଟୋକା ମାନେ ପାଗଳ ହେଇଗଲେଣି କାଲିକି ଡୁପ୍ଲିକେଟ୍ ଚୁଟି ଲଗେଇକି ବୁଲିବେ ମୁଁ ଜାଣିଛି ଭାଇଙ୍କୁ ଭାଇ